ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ରାଉରକେଲାବାସୀଙ୍କ ପାଇଁ ଯେଉଁ ପଦଯାତ୍ରା କରିଯାଇଛନ୍ତି ଆଉ ଯେଉଁ ଦାବି ନେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ 2009 ନୁହେଁ 2000 ତା ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାଉରକେଲାବାସୀଙ୍କୁ ଆମେ କୋଇଲ ବ୍ୟାରେଜ୍ କଥା କହିବା ବା ରାଉରକେଲା RGH ଯେଉଁ ରାଉରକେଲା ସରକାରୀ ଡାକ୍ତରଖାନା 400 ଶଯ୍ୟା ବିଶିଷ୍ଟ ସରକାରୀ ଡାକ୍ତରଖାନା ଏମିତି ଅନେକ ପ୍ରକଳ୍ପର ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାକୁ ଉଦ୍ଘାଟନ ମଧ୍ୟ କରିଛନ୍ତି ଆଉ ଶିଳାନ୍ୟାସ ମଧ୍ୟ କରିଛନ୍ତି କିନ୍ତୁ ସବୁ ଶିଳାନ୍ୟାସ ଏବେ କେଉଁଠି ଫଳକ ହଜିଗଲାଣି କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ରହିଛି ଅନେକ ପ୍ରକଳ୍ପ ତ ଭୁଲି ଯାଇସାରିବେନି ଲୋକମାନେ ଏଠି ହେବ ବୋଲି ଯେଉଁ ଆଶା ଥିଲା ସେ ଆଶା ତାଙ୍କର ମୋଳି ସାରିଲାଣି ସିଧାସଳଖ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆମ ସହିତ ଲଗାତାର ଅଛନ୍ତି ସାର୍ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁକ୍ତିକାନ୍ତ ଯାଇଛି ଏବେ ତାଙ୍କୁ ଟିକିଏ ଭେଟ କରିଦେଲେ ବା ଯେଉଁ ୟା ପୂର୍ବରୁ ତ ସେ ମୁଖ୍ୟମନ୍ତ୍ରୀ ଭେଟ କରିଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତେବେ ଏବେ ଭେଟ କରିବାର ଅସୁବିଧା କ'ଣ ଅଛି ସେଇ କଥାଟା କହୁଛି ଯଦି ମୁଖ୍ୟମନ୍ତ୍ରୀ 2018 ମସିହାରେ ଏହି ପ୍ରସଙ୍ଗକୁ ନେଇ ତା ସହିତ ଆଲୋଚନା କରିଥିଲେ ଏବଂ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏଗୁଡ଼ା ସବୁ ପୂରଣ ହେବ ବୋଲି ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ପରେ ବି ସେ ଯେତେବେଳେ ଯାଇଥିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇକି କୋଟିଆ ସୀମା ବିବାଦକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବି ସାକ୍ଷାତ କରିଥିଲା ଯଦି ମୁଖ୍ୟମନ୍ତ୍ରୀ ସେତେବେଳେ ସାକ୍ଷାତ ଦେଇପାରିଥିଲେ ବର୍ତ୍ତମାନ ଦେବାର ଅସୁବିଧା କେଉଁଠି ରହିଛି ତାହେଲେ ମୁଁ କେଉଁଠି ନା କେଉଁଠି ଗୋଟେ ମନରେ ଆଶଙ୍କା ଆସୁଛି ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ ମିଛ ପ୍ରତିଶ୍ରୁତି ଦେଇଥିଲେ ତେଣୁ ଆଉ 4 ବର୍ଷ ପରେ ସେ ମିଛ ପ୍ରତିଶ୍ରୁତିକୁ ଆଉ କ'ଣ ସମ୍ମୁଖୀନ କରିବେ ତେଣୁ କେଉଁଠି ନା କେଉଁଠି ମନ ଭିତରେ ତାଙ୍କର ଗୋଟେ ଆଶଙ୍କା ଆସୁଛି କି ଭୟ ଆସୁଛି ଯେ ବର୍ତ୍ତମାନ ମୁଁ ଏ ପିଲାଟିକୁ କ'ଣ କହିବି 4 ବର୍ଷ ତଳେ ଦେଇଥିଲି ପ୍ରତିଶ୍ରୁତି ପାଳନ କରିବି ବୋଲି ଏପର୍ଯ୍ୟନ୍ତ ସେଥିରେ ଗୋଟେ ଇଟା ଖଣ୍ଡେ କେଉଁଠି ପଡ଼ିଲା ନାହିଁ କେବଳ ଯାହା କୋଇଲ ବ୍ୟାରେଜ୍ ଏବେ ଆପଣ 3 ଥର ଶିଳାନ୍ୟାସ ପରେ ଆରମ୍ଭ ହୋଇଛି ବୋଲି ଶୁଣିବାକୁ ମିଳୁଛି ରେଗୁଲେଟରୀ ମାର୍କେଟିଂ କମିଟିର ଅବସ୍ଥା ବି ସେଇଆ ଏବେ ଯେଉଁ କୋଇଲ ବ୍ୟାରେଜ୍ ଯଦିଓ ଶିଳାନ୍ୟାସ ଦିଆଯାଇଛି କିନ୍ତୁ ରିଙ୍ଗ ବନ୍ଧର କୌଣସି ସେଥିରେ ସୂଚନା ନାହିଁ ସେମିତି ଆପଣଙ୍କର ଯେଉଁ ଆପଣ ଯେମିତି କହୁଥିଲେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ସହିତ ସମକକ୍ଷ କରିବା ସେମିତି କୌଣସି ପ୍ରକାର ସୂଚନା ନାହିଁ ଜାଭିଅର ଇନଷ୍ଟିଚ୍ୟୁଟର କୌଣସି ସୂଚନା ନାହିଁ ତେଣୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ ମାନେ 2015 ମସିହାରୁ ରୀତିମତ ଭାବରେ ଯେଉଁ ଦେଇ ଆସୁଥିଲି ପ୍ରତିଶ୍ରୁତି ଦେଇ ଆସୁଥିଲି କି ଶିଳାନ୍ୟାସ ଦେଇ ଆସୁଥିଲି ସବୁଥିରେ କେଉଁଠି ନା କେଉଁଠି ମୋ ସରକାର ଫେଲ୍ କରିଛି କେବଳ ବର୍ତ୍ତମାନ 3 ଥର ଶିଳାନ୍ୟାସ ଦେଲା ପରେ ଏବଂ ଜାଗା ଅଲଗା ଜାଗାକୁ ହଟେଇ ସାରିକି କୋଇଲ ବ୍ୟାରେଜର କାମ ଆରମ୍ଭ ହୋଇଛି ତେଣୁ ଏ ପିଲାକୁ ବର୍ତ୍ତମାନ ମୁଁ କ'ଣ ଉତ୍ତର ଦେବି ପୁଣି ତେଣୁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ବୋଧେ ସେ ଭୟଟା ରହୁଛି ଯେଉଁଟାକି ସେ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି ନଚେତ ମୁକ୍ତିକାନ୍ତଙ୍କର ସେଠି ମୁଖ୍ୟମନ୍ତ୍ରୀ କିଛି ଆଟାକ୍ କରିଦେବ ନା ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିଛି ବିପଦ ଅଛି ସେ କଥା ବି ନାହିଁ ତାକୁ ଗୋଟେ ଆଲୋଚନା କରିକି ତାକୁ ବୁଝେଇବାର ଅଛି କ'ଣ କିନ୍ତୁ କ'ଣ ପ୍ରତିଶ୍ରୁତି ଦେବେ ମୁଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ପ୍ରତିଶ୍ରୁତି ଦେବା କିଛି ନାହିଁ ସେଇଥିପାଇଁ ସେ ସମ୍ମୁଖୀନ ହେଉନାହାନ୍ତି ସେତେବେଳେ ଯେଉଁ ମୁକ୍ତିକାନ୍ତ ଭେଟ କରିବାକୁ ଯାଇଥିଲେ ରାଉରକେଲାର ଯେଉଁ ଆମର ଜନପ୍ରତିନିଧି ରହିଛନ୍ତି ଯେଉଁ ବିଜେଡ଼ିର MLA କହିବା ଆମେ ରାଉରକେଲା MLA ଶାରଦା ନାୟକ କଥା କହିବା କିମ୍ବା ରଘୁନାଥପଲ୍ଲୀ MLA ସୁବ୍ରତ ରାୟ କଥା କହିବା ଇଏ ତ ତାଙ୍କରି ଅଞ୍ଚଳର କାମ ସେଇମାନଙ୍କ ଅଞ୍ଚଳରେ ଆସି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ତେବେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଏମାନେ ମୁକ୍ତିକାନ୍ତଙ୍କୁ ଭରପୁର ସାହାଯ୍ୟ ମଧ୍ୟ କରିଥିଲେ ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର ନାନା ଜଟିଳ ରୋଗର ପାଇବେ ସରଳ ଉପଚାର ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।